ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ଆନ୍ଦୋଳନରେ ଧସ୍ତାଧସ୍ତି ଘଟଣା। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ବଡ଼ କାର୍ଯ୍ୟାନୁଷ୍ଠାନ ସମ୍ବଲପୁର ବାର୍ର 29 ଜଣ ଓକିଲଙ୍କ ଲାଇସେନ୍ସ ସସ୍ପେଣ୍ଡ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସମ୍ବଲପୁର ବାର୍ ଆସୋସିଏସନ୍ ସଦସ୍ୟଙ୍କୁ ନିଲମ୍ବନ କରାଯାଇଛି। 18 ମାସ ପାଇଁ 29 ଜଣ ଓକିଲଙ୍କ ଲାଇସେନ୍ସକୁ ସସ୍ପେଣ୍ଡ କରିଛି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ସେପଟେ ଏହି ଘଟଣାରେ ସମ୍ବଲପୁର ପୁଲିସ୍ ପକ୍ଷରୁ 2 ପୃଥକ୍ ମାମଲା ରୁଜୁ କରାଯାଇଛି। 100-150 ଜଣ ଆଇନଜୀବୀଙ୍କ ନାମରେ ମାମଲା ରୁଜୁ ହୋଇଥିବା ବେଳେ ଆନ୍ଦୋଳନରେ ସାମିଲ ହୋଇଥିବା ସଂଗଠନଗୁଡ଼ିକ ନାଁରେ ମଧ୍ୟ ପୁଲିସ୍ ମାମଲା ରୁଜୁ କରିଛି। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ 29 ଜଣ ଓକିଲଙ୍କ ଲାଇସେନ୍ସକୁ ସସ୍ପେଣ୍ଡ କରାଯାଇଥିବା ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଆନ୍ଦୋଳନ ସମୟରେ ବିଚାରପତିଙ୍କ କୃଶ ପୁତଳିକା ଦାହ, ସରକାରୀ ସମ୍ପତ୍ତି ଭଙ୍ଗାରୁଜା କରିବା, ଅପ୍ରୀତିକର କାର୍ଯ୍ୟରେ ନିଜକୁ ନିୟୋଜିତ କରିବା, ପେସାଦାର ବ୍ୟବହାରର ବିରୁଦ୍ଧାଚରଣ, ତେଣୁ ସମ୍ପୃକ୍ତ ଆଇନଜୀବୀମାନଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ସୃଷ୍ଟି କରିଛି, ଏହା ସ୍ପଷ୍ଟ କରିଛି। ଏବଂ ଅନ୍ୟପଟେ ଏହି ଘଟଣାରେ ସମ୍ବଲପୁର ପୁଲିସ୍ ପକ୍ଷରୁ 100-150 ଜଣ ଆଇନଜୀବୀଙ୍କ ନାମରେ ମାମଲା ରୁଜୁ କରାଯାଇଛି। ସୁପ୍ରିମକୋର୍ଟ ମଧ୍ୟ ଏହି ଘଟଣାକୁ ନେଇ ଓଡ଼ିଶା ପୁଲିସ୍ ଡିଜିପି ସମ୍ବଲପୁର ଆଇଜିଙ୍କୁ ଭର୍ସନା କରିଛନ୍ତି। ଆନ୍ଦୋଳନରତ ଆଇନଜୀବୀମାନଙ୍କୁ ମଧ୍ୟ ସର୍ବୋଚ୍ଚ ଅଦାଲତ ଗିରଫ ପାଇଁ ଚରମ ବାଣୀ ଶୁଣାଇଛନ୍ତି। ପୂର୍ବରୁ ମଧ୍ୟ କୋର୍ଟ ରାୟ ଶୁଣାଇ ଲାଇସେନ୍ସ ବାତିଲ ନେଇ ଚେତାବନୀ ଦେଇଥିଲେ, ଯାହାକୁ ଖାତିର ନ କରି ଆଇନଜୀବୀମାନେ ବିଦ୍ରୋହ ଘୋଷଣା କରିଛନ୍ତି। ଏହି ଘଟଣାରେ ଆସନ୍ତାକାଲି ଶୁଣାଣି ସମୟରେ ଭିସି ମାଧ୍ୟମରେ ଉପସ୍ଥିତ ରହିବାକୁ କୋର୍ଟ ଓଡ଼ିଶା ପୁଲିସ୍ ଡିଜିପି ଏବଂ ସମ୍ବଲପୁର ଆଇଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ବାବଦରେ ଅଧିକ ଅପଡେଟ୍ ନେବା ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ସୁରେନ୍ଦ୍ର ବାରିକ ଆମ ସହିତ ଫୋନ୍ଇନ୍ରେ ଯୋଡ଼ି ହୋଇଛନ୍ତି। ସୁରେନ୍ଦ୍ର, ଗତକାଲି ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ପୋଲିସ ଏବଂ ଆଇନଜୀବୀମାନେ ଧସ୍ତାଧସ୍ତି ପରିସ୍ଥିତି ଆସିଥିଲା ଏବଂ ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ 18 ମାସ ପାଇଁ 29 ଜଣ ଆଇନଜୀବୀଙ୍କ ଲାଇସେନ୍ସ ଏପଟେ ସସ୍ପେଣ୍ଡ ହୋଇଛି ଏବଂ ଅନ୍ୟପଟେ ଦେଖିବା ଘଟଣାକୁ ନେଇ ପୋଲିସ ଡିଜି ଓ ଆଇଜିଙ୍କୁ ସୁପ୍ରିମକୋର୍ଟ ଭର୍ସନା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଏହା ଏକ ଲଜ୍ଜାଜନକ ଘଟଣା, କାହିଁକିନା ରାଜ୍ୟ ସରକାର ପରିସ୍ଥିତି ସମ୍ଭାଳି ପାରୁନାହାନ୍ତି, ତେବେ ଆନ୍ଦୋଳନ ସ୍ଥଳକୁ କେନ୍ଦ୍ରୀୟ ଫୋର୍ସ ପଠାଯିବ ବୋଲି କୋର୍ଟ କହିଛନ୍ତି। ଦେଖନ୍ତୁ ସ୍ୱପ୍ନା, ନିଶ୍ଚିତ ଭାବେ ଗତକାଲି ସମ୍ବଲପୁରରେ ଯେଉଁ ଘଟଣା ଘଟିଲା ସମଗ୍ର ରାଜ୍ୟ ପାଇଁ ଗୋଟେ ଲଜ୍ଜାଜନକ ଘଟଣା, ଯେହେତୁ ଏ କେସ୍ଟାକୁ ସିଧାସଳଖ ସୁପ୍ରିମକୋର୍ଟ ହିଁ ମନିଟର କରୁଥିଲେ। ତ ଏ ଯେଉଁ ଅଛି ଘଟଣା ଅଛି, ତ ଓକିଲମାନଙ୍କର ଆନ୍ଦୋଳନ ଆଜିର ଆନ୍ଦୋଳନ ନୁହଁ, ଦୀର୍ଘ ଦିନ ହେଲାଣି ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି। ଯଦି ଆମେ ହାଇକୋର୍ଟ ବେଞ୍ଚ କଥା କହିବା, କେବଳ ସମ୍ବଲପୁରରେ ଆନ୍ଦୋଳନ କରାହେଉନି, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନ୍ୟାନ୍ୟ ଯେଉଁ ବାର୍ ଅଛି, କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଅଧୀନରେ ଯେଉଁ ବାର୍ ଗୁଡ଼ାକ ଅଛନ୍ତି, ସେମାନେ ଆନ୍ଦୋଳନ କରୁଛନ୍ତି। କିନ୍ତୁ ଗତକାଲି ଗୋଟେ ଉଗ୍ର ରୂପ ନେଇଥିଲା, ପୋଲିସ ଏବଂ ଓକିଲମାନଙ୍କ ଭିତରେ ସିଧାସଳଖ ମୁହାଁମୁହିଁ ହେଇଥିଲା, ଯାହାଫଳରେ ଯେଉଁ ବିଭିନ୍ନ ସଂଗଠନ ସାମିଲ ହେଇଥିଲେ ସେଥିରେ ଧସେଇ ପଶିଥିଲେ କୋର୍ଟ ପରିସରକୁ। କିନ୍ତୁ ଏଠି ମୁଁ ଗୋଟେ ସୂଚନା ଦେବାକୁ ଚାହେଁ ଯେ ପୂର୍ବରୁ ହେଲେ ଯେଉଁ ଅଛି ଡିଷ୍ଟ୍ରିକ୍ଟ ଜଜ୍ ଅଛନ୍ତି ସମ୍ବଲପୁର, ସେ ସମ୍ବଲପୁର ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ ଆଶଙ୍କା କରିଥିଲେ ଯେ କିଛି ଲ ଅର୍ଡର୍ ସିଚୁଏସନ୍ ହୋଇପାରେ, ଘଟିପାରେ। କିନ୍ତୁ ପୋଲିସ ଯେଉଁ ଘଟଣା ସମ୍ଭଳାବାରେ ବିଫଳିଛି, ଯେଉଁଠିକି ସିଧାସଳଖ ସୁପ୍ରିମକୋର୍ଟ ହେଲେ ଗତକାଲି ଯେଉଁ ଶୁଣାଣି କରିଛନ୍ତି, ସେ ପୋଲିସ ଉପରେ ହିଁ ସିଧାସଳଖ ଆକ୍ଷେପ କରିଛନ୍ତି ଯେ ପୋଲିସ ପ୍ରପର ସୁରକ୍ଷା ଦେଇପାରିଲାନି। ତ ଏଇ ଘଟଣାକ୍ରମରେ ବାର୍ କାଉନସିଲ୍ କ'ଣ ପଦକ୍ଷେପ ନେଇଛି ସୁପ୍ରିମକୋର୍ଟ ଯେତେବେଳେ ପଚାରିଛନ୍ତି, ତ ଗତକାଲି ଗୋଟେ ପ୍ରେସ୍ ରିଲିଜ୍ ଜରିଆରେ ସମ୍ବଲପୁର ଓକିଲ ସଂଘର 29 ଜଣ ସଭ୍ୟଙ୍କୁ 18 ମାସ ପାଇଁ ସସ୍ପେଣ୍ଡ କରାଯାଇଛି ଏବଂ ଯେଉଁ ମେମ୍ବର ଅଛନ୍ତି ସମ୍ବଲପୁର ଜିଲ୍ଲା ଓକିଲ ସଂଘର ପାଖାପାଖି 1500-1600 ଯେଉଁ ମେମ୍ବର ଅଛନ୍ତି, ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ତାଙ୍କର ଲାଇସେନ୍ସକୁ ହେଲେ ସସ୍ପେଣ୍ଡ କରାଯାଇଛି। ଅନ୍ୟପଟେ ଯଦି ଆମେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ କଥା କହିବା, ତ ସମ୍ବଲପୁର ଟାଉନ ପୋଲିସ ପକ୍ଷରୁ 2 ମାମଲା ରୁଜୁ କରାଯାଇଛି। ଯେଉଁ ଆନ୍ଦୋଳନକାରୀ ଓକିଲ ଅଛନ୍ତି ପାଖାପାଖି 150 ଜଣଙ୍କର ନାଁରେ ମାମଲା ହେଇଛି। ଅନ୍ୟପଟେ ଯେଉଁ ବିଭିନ୍ନ ସଂଗଠନ ସାମିଲ ହେଇଥିଲେ ତାଙ୍କ ନାଁରେ ହେଲେ ମାମଲା ରୁଜୁ କରି ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ବର୍ତ୍ତମାନ ଅପେକ୍ଷା ରହୁଛି, ଯେହେତୁ ଆସନ୍ତାକାଲି କେସ୍ର ଶୁଣାଣି ଅଛି, ନିଜେ ଡିଜିପି ଏବଂ ସମ୍ବଲପୁର ଉତ୍ତରାଞ୍ଚଳ ଆଇଜି ଯେଉଁ ଅଛନ୍ତି ଦୀପକ କୁମାର, ସେ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ସିଧାସଳଖ ଯୋଡ଼ି ହେବେ। କିନ୍ତୁ ଏଠି ସବୁଠୁ ବଡ଼ ଗୋଟେ ବଡ଼ ପ୍ରଶ୍ନ ହେଲା ଯେ ପୂର୍ବରୁ ହେଲେ ଓକିଲ ସଂଘମାନେ ସେମାନେ ଗୋଟେ ଚ୍ୟାଲେଞ୍ଜ କରିଥିଲେ ଯେ ଏଇ
आंदोलन जो अच्छी आंदोलन थमिबनी गोटे निर्णायक मोड रे आंदोलन जीव त बर्तमान अपेक्षा रोचे जो परवर्ती वकिल मैंने कौन पदक्षेप नौते जेहेतु से मैंने बार काउनसिल अफ इंडिया को ही गोटे सीधा साल से मैंने गोटे चैलेंज करते से आंदोलन ये जो हाईकोर्ट बेंच अच्छी दरकार पड़े समस्त वकिल तांकर जो लाइसेंस अच्छी ताकु सरेंडर करिबो कहते तो बर्तमान ये जो संबलपुर आंदोलन ओडिशा कौ आड़े जाऊँगी तार ऊपर समस्त नजर रोची।